नमस्कार ओडिशा प्राइम बुलेटिन को स्वागत करुच्छ बापी एवं देखा संपूर्ण खबर भौणी को सांगे धरी एटीएम को जाते टाँह काढ़ा काढ़ी अढ़े हजार टाँह एटीएम रु बाहर 6100 टाँचा आउ मानविकतार परिचय दे बाकी बड़का टाँग फेरी बैंक को एमती एक घटना घटी बलांगीर सहर से बलांगीर सिविल कोर्टे किराणी समीर प्रधान नामक युवक भौणी को सांगे नहीं निकटस्थ सिंडिकेट बैंक एटीएम को माँ का एटीएम नहीं जाते टाँह काढ़ा सांगर थे भौणी और माँ जशवंती प्रधान एटीएम रु टा काढ़ा जाता बेले एटीएम रु बाहरी 3600 अधिक टंका यह देखी आचंबित हो जाते समीर पर से परिवार सह जोगाजोग करी बाकी सब टंका सिंडिकेट बैंक कर्तृपक्षों सह जोगाजोग करी फेरी देते वर्तमान दुनिया किसी टंका अमूलतुल कांड घटी जाता बेले प्रधान परिवार मानविकता सतरे प्रशंसा योग्य प्रधान ने हमारे सिंडिकेट बैंक बालंगीर शाखा से 2500 रुपए की निकासी की थी, लेकिन कुछ तकनीकल कारणों से एटीएम ने 6100 रुपए डिस्पेंस किए। लेकिन श्रीमती जसंती प्रधान ने बहुत ईमानदारी का परिचय देते हुए 3600 रुपए बैंक को वापस कर दिया, जिसके लिए मैं उनका तहे दिल से आभार व्यक्त करता हूँ। श्रीमती जसंती प्रधान इस समाज के लिए एक अच्छा उदाहरण प्रस्तुत किया है और हम सभी लोगों को उनके इस कार्य से प्रेरणा लेनी चाहिए। बांकी थाना ओस्तिया पंचायतर फुलबड़ी गाँवर सुखिला महादेव निकट महानदी मिली युवती मृत शरीर सूचना था कि स्थानीय मत्स्यजीवी महानदी में मछ मार्वा बेले युवती जनक महानदी में भासी जाता बेले उद्धार करते सेतु युवती मृत्यु घटी सारी बांकी थाना अंतर्गत जातमुंडिया सुवर्णपुर ब्रिज उपर एक कला रंगर स्कूटी धरी आसी जड़े युवती गाड़ी थोदे ब्रिज उपर महानदी को डेईवा किसी लोक देखिवार खबर मिली तेरे युवती जनक स्कूटी को जबत करी बांकी सुवर्णपुर पुलिस युवती घर भुवनेश्वर चंद्रशेखरपुर बापा उमेश महापात्र झी शेफालिका महापात्र बोली जमापड़ी माछ मारूल गोटे सांग देखा कहला देख गोटे कौन भाषिक आसा भाषिक भर देखला गोटे आसला गोटे युवती जन भाषिक उल्लग्न अवस्था अच्छी सांग मैंने कहे यार बची थी जी तेल देखिए टे देख ला सब मैं देखा सांगे सांगे पुलिस स्टेशन इनफर्मेसन कर भाई मैंने डाकिल थोड़ा भाई मैंने आसिक इनफर्मेसन कल पुलिस स्टेशन बरगड़ जिला पद्मपुर पुलिस आज सका एक निशा बेपारी तथा दुर्दांत अपराधी अरशद खान उर्फ राजा को धरवे सफल होश्वस्त सूत्र सूचना पाई पद्मपुर थाना अधिकारी के प्रियंका राउतराय नेतृत्व में पुलिस सतीवाड़ा छक निकट में एक बोलेर को अटकई राजा को गिरफ्त करी ताठार एक क्विंटाल 650 ग्राम गंजे 20 कप सिरप 5 9 mm जीवंत गुड़ जबत कर पुलिस को भुआ बुलाई बोलेर नंबर प्लेट्रे कार्बन छपा जाता जमापड़ी बौद्ध आरआरबी रे निजुक्ति परीक्षा चलता बेले जड़े परीक्षार्थी मृत्यु होता बेले अन्य दुईज गुरुतर हो बौद्ध मुख्य चिकित्सालय में भर्ती होती सूचना मुताबक आज सका निजुक्ति 5 km दौड़ परीक्षा चलता बेले आउ 200 m बाकी थी तीन जन परीक्षार्थी पड़ जाते गुरुतर अवस्था से बौद्ध मुख्य चिकित्सालय में भर्ती कर चिकित्सा अवस्था नयागढ़ जिला सोरडा ग्रामर प्रवासी नायकों मृत्यु होता बेले ढेंकानाल जिला गेलकुटुणी ग्रामर कुना नायक और बौद्ध जिला करड़ी ग्रामर प्रभात कुमार साहू एवे चिकित्साधीन रही तेज चिकित्साधीन युवक मैंने विपदमुक्त थी डाक्टर प्रकाश कर सरकार विद्यालय गुड़िक छात्र छात्री मानक रोसे करी खाइबा को देवाई स्वतंत्र भाव में रोसिया नियोजित करी रोसिया माने निज घर कामधंदा छाड़ी निष्ठापर सहित विद्यालय समय आसी रोसे करी ठीक समय रे छात्र छात्री मानक खाइबा को देथांती किंतु दुख परितापर विषय मास मास धरी काम करुथिले मध्ये निजर प्राप्य मिलिन थियो अभियोग होईछि केन्दुसर जिला हरिचंदनपुर ब्लॉक रे ब्लॉक शिक्षा अधिकारी अधीन रे रहिथिबा पिठागळा प्राथमिक विद्यालय रे रोसिया भाव नियोजित होता कनक साहू 22 मासर दरमा पाइन अभियोग कर दरमा टंका पाइबा कनक निजर दुख जनवाई ब्लॉक शिक्षा अधिकारी आरंभ कर जिलापा निकट में गुहारी करते आज पर्यंत कौन सुफल पाई निराश मन में तबे दैनदिन पर पोषण करुवा बेले कर्मचारी मानक एपरी खामख्याली मनोभाव कनक नहीं असुविधार सम्मुखीन होगा पड़ी रोसे करोड़ दरमाटा पाई मुझ गरीब लोक चलिकी कमी जनईली हेड सार को कहली बीओ को जनईली आने कहले कमी आसुनी आम चेष्टा कर तेणुक मुझे अपेक्षा रही आसो बोली आशा कर रोसे कर सब दिन आस रोसे करते
ସେ ଦିଦି ଯେମିତି ଜଏନ୍ କଲେଣି ପ୍ରତ୍ୟେକ ମାସ ତାର ଦରମା ପାଉଛନ୍ତି, କିନ୍ତୁ ଆଗରୁ ତାଙ୍କର ରହିଛି 20-22 ମାସରେ ଦରମା ପାଇନାହାନ୍ତି। ଆମେ ବାରମ୍ବାର ଉପରେ ଆମେ ଦେଇଛୁ ତାଙ୍କର ବି, କିନ୍ତୁ ଆମେ ଆଶା କରୁଛୁ ସେ ପାଇଯିବାଟା ଭଲ, କିନ୍ତୁ ଗରିବ ଲୋକ ପ୍ରତି ୱାର୍କିଂରେ ଆସନ୍ତି, କାମ କରନ୍ତି, ପିଲାଙ୍କର ଯତ୍ନ ନିଅନ୍ତି ଠିକ୍ରେ। ଆଉ ସେ ଏବେ ତ ଏତେ ଦିନ ଗ୍ରିଭାନ୍ସ କଲେକ୍ଟରଙ୍କ ପାଖକୁ ଗ୍ରିଭାନ୍ସ କଲୁଣି, ସେ ପାଖାପାଖି 20 ମାସର ଦରମା ତାଙ୍କର ଅଟକି ରହିଛି, ଏପର୍ଯ୍ୟନ୍ତ ମିଳୁନି। କଲେକ୍ଟର ଗ୍ରିଭାନ୍ସ ବିଓଙ୍କୁ ବି କହିଛୁ, ବିଓଙ୍କୁ 4-5 ଥର ବି ଅବଗତ କରାଯାଇଛି, ଜଣା ହେଇଛି, ସେ ତଥାପି ଏପର୍ଯ୍ୟନ୍ତ ଆମର କିଛି ରିପ୍ଲାଏ ଦେଉନାହାନ୍ତି। କଲେକ୍ଟରଙ୍କ ପାଖକୁ ଦିଆହେଇଛି, କଲେକ୍ଟର ଲେଖି ଦେଉଛନ୍ତି ଗ୍ରିଭାନ୍ସରେ କି ବିଓ ହିଁ ଇଏ କରିବେ ସବୁ, ଆଉ ସବୁକିଛି ବିଓଙ୍କ ପାଖକୁ ଲେଖି ଦେଉଛନ୍ତି। ବିଓଙ୍କ ପାଖକୁ ପଚାରିଲା ବେଳକୁ ବିଓ କହୁଛନ୍ତି ଆଉ ଆମେ ଉପରୁ ଅର୍ଡ଼ର ଆସିଲେ ଯାହା କରିବୁ ଆମେ କିଛି ଜାଣିପାରୁନୁ, ଆମେ ଦୌଡ଼ି ଦୌଡ଼ି ଏଥିପାଇଁ ବହୁତ ପଇସା ପତ୍ର ବି ଖର୍ଚ୍ଚ ହେଲାଣି। ରୋଷେଇ କରିକି ଯଦି ଏତିକି ଆଜ୍ଞା ଲାଭ ନ 20 ମାସର ଦରମା ଆଜ୍ଞା 20-21 ମାସର ଦରମା ବନ୍ଦ ରହିବ, ଆମେ କ'ଣଟା କରିବୁ ଆଜ୍ଞା, ଘର ଏମିତି ଚଳିବ ଆମେ? ମୁଁ ତ ଆଜ୍ଞା ପାଠ ପଢ଼ୁଛି, ବାପା ନାହାନ୍ତି, ବାପା ନଷ୍ଟ ହେଇଯାଇନି, ସିଏ ସ୍କୁଲରେ ରୋଷେଇ କରୁଛନ୍ତି ଆଉ ପାଠ ପଢ଼ୁଛି, କେମିତି ଆମେ ଗୁଜୁରାଣ ମେଣ୍ଟେଇବୁ? ଚିନ୍ତା ଆପଣ ନିଜେ ଚିନ୍ତା କରନ୍ତୁ। ଦୀର୍ଘ 100 ବର୍ଷରୁ ଅଧିକ ସମୟ ଧରି ବସବାସ କରୁଥିବା ଯାଜପୁର ଦାନଗଦୀ ବ୍ଲକର ନଡ଼ିଆ ଭଙ୍ଗା ଗ୍ରାମର ଗ୍ରାମବାସୀମାନେ ଭୂମିହୀନ ଭାବେ ବସବାସ କରୁଛନ୍ତି। ସରକାରଙ୍କ ଯୋଜନା ଯେପରି ଆକାଶ କୟାଁ ଚିଲିକା ମାଛ, ସରକାରଙ୍କ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ଏମାନେ ଦୀର୍ଘ 1 ଦଶନ୍ଧି ଧରି ଏଠାରେ ରହି ଆସୁଛନ୍ତି ଏମାନେ, ହେଲେ ସରକାର କିଛି କର୍ଣ୍ଣପାତ କରୁନାହାନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ଜଣାଇବା ପରେ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବେ ଗ୍ରାମବାସୀ। ତେବେ କେବେ ସରକାର ଏମାନଙ୍କ ଗୁହାରି ଶୁଣୁଛନ୍ତି ଆଉ ଏହି ଭୂମିହୀନମାନଙ୍କୁ ଜମିବାଡ଼ି କାଗଜପତ୍ର ମିଳୁଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଦେଇ ରାୟପୁରଠାରୁ ଗୋପାଳପୁର ପର୍ଯ୍ୟନ୍ତ ଯାଇଥିବା 69 ନମ୍ବର ଜାତୀୟ ରାଜପଥ ପଲମ ନିକଟରେ ଆଜି ସକାଳୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ARSS ନାମକ ଘରୋଇ ଠିକା ସଂସ୍ଥାର ଏକ ଟ୍ରିପର ତୁଣ୍ଡୁଲା ପଟୁ ଏମ୍ ରାମପୁର ପଟେ ଯାଉଥିବା ବେଳେ ପଲମ ନିକଟରେ ପିପଲପଦର ଗାଁର ମାନ୍ଧତା ସାହୁ ନାମକ ଜୈନିକ ବୃଦ୍ଧ କୌଣସି କାମ ପାଇଁ ଯାଉଥିବା ବେଳେ ଟ୍ରିପରଟି ତାଙ୍କୁ ଦଳି ଦେଇଥିଲା, ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କ ମୃତ୍ୟୁ ଘଟିଥିଲା। ତେବେ ଟ୍ରିପରଟି ସ୍ଥାନ ଛାଡ଼ି ଚାଲି ଯାଉଥିବା ବେଳେ କୁର୍ସୋଲା ନିକଟରେ ସ୍ଥାନୀୟ ଲୋକେ ଟ୍ରିପରକୁ ଅଟକାଇ ଡ୍ରାଇଭରକୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଚାପ ଉତ୍ତେଜନା ସୃଷ୍ଟି ହେବା ସହିତ କ୍ଷତିପୂରଣ ଦାବିରେ ଲୋକେ ଜିଦ୍ ଧରି ବସିଛନ୍ତି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସୋମବାର ଜିଲ୍ଲାପାଳଙ୍କ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗଭଳି, ଆରକ୍ଷକ ଅଧିକାରୀ ବି ଗଙ୍ଗାଧର ଓ ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିବା ବେଳେ କଲାମୁଣ୍ଡା ବିଡିଓ କିଶୋର କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 117ଟି ଅଭିଯୋଗ ପଞ୍ଜୀକୃତ ହୋଇ ଶୁଣାଣି ହୋଇଥିଲା, ତେବେ ଜିଲ୍ଲାପାଳ ଆସିବାରେ ବିଳମ୍ବ ହେବାରୁ ଜନ ଅସନ୍ତୋଷ ଦେଖାଦେଇଥିଲା। ରାଜକନିକା ବ୍ଲକ ଗିରିଆ କୋଠସାହି ରାଧାକାନ୍ତ ଜୀଉଙ୍କ ମନ୍ଦିରରୁ ଗତ 6 ତାରିଖ ରାତିରେ ଚୋରି ହୋଇଥିଲା। 14 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଦୁର୍ବୃତ୍ତଙ୍କ ଟେର୍ ପାଇନାହିଁ ବା ଚୋରି ସାମଗ୍ରୀ ଜବତ କରିପାରିନାହିଁ। ପୋଲିସର ନିଷ୍କ୍ରିୟତାକୁ ପ୍ରତିବାଦ କରି ଆଜି ଗ୍ରାମବାସୀଙ୍କ ଦ୍ୱାରା କଟକ ଚାନ୍ଦବାଲି ରାସ୍ତାର ଚନ୍ଦନ ପୋଖରୀ ଛକଠାରେ ବନ୍ଦ ପାଳନ କରାଯାଇଛି, ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ରାଧାକାନ୍ତ ଜୀଉଙ୍କ ମନ୍ଦିରରୁ ଗତ 6 ତାରିଖ ରାତିରେ 200 ବର୍ଷର ପୁରୁଣା ମୂର୍ତ୍ତି ଅଳଙ୍କାରୀ ଚୋରି ହୋଇଥିଲା। ମଠର ମହନ୍ତ ଭରତ ସ୍ୱାଇଁ ଏନେଇ ରାଜକନିକା ଥାନାରେ ଅଭିଯୋଗ କରିଥିଲେ। ଅଷ୍ଟଧାତୁରେ ନିର୍ମିତ ରାଧାକୃଷ୍ଣଙ୍କ 2ଟି ବଡ଼ ମୂର୍ତ୍ତି ସମେତ ଆଣ୍ଠୁଆ ଗୋପାଳଙ୍କ 2ଟି ମୂର୍ତ୍ତି, 5ଟି ରୂପା ବଂଶୀ, 2ଟି ରୂପା ମୁକୁଟ, 2ଟି ରୂପା ବେଲପତ୍ର ଆଦି ସାମଗ୍ରୀ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ଦୂରରେ ବୋଲଗଡ଼ ବ୍ଲକ ପିଚୁକୁଳି ଅଞ୍ଚଳବାସୀ। 5ଟିରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପିଚୁକୁଳିରେ ଭଡ଼ା ସୂତ୍ରରେ ନିର୍ମାଣ ହୋଇଛି ଡାକ୍ତରଖାନା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଏହି ପିଚୁକୁଳି ଡାକ୍ତରଖାନାକୁ ଦୈନିକ 200ରୁ ଉର୍ଦ୍ଧ୍ୱ ରୋଗୀ ଆସୁଥିବା ବେଳେ ଡାକ୍ତର ନଥିବା କାରଣରୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ହେଲେ ପିଚୁକୁଳିଠାରୁ ଖୋର୍ଦ୍ଧା 30 କିଲୋମିଟର ହୋଇଥିବାରୁ ରାସ୍ତାରେ ଗଲାବେଳେ ରୋଗୀର ଜୀବନ ସଙ୍କଟାପନ୍ନ ହୋଇପଡ଼ିଛି। ଅନ୍ୟପକ୍ଷେ ଡାକ୍ତରଖାନାରେ ଗୃହର ଅଭାବରୁ ବିଭିନ୍ନ ସାମଗ୍ରୀ ଏଣେତେଣେ ପଡ଼ିରହିଛି, ଫଳରେ ଡାକ୍ତରଖାନାରେ ମଧ୍ୟ ଅନ୍ୟ ସାମଗ୍ରୀ ରଖିବା ପାଇଁ ଜାଗା ନାହିଁ। ତେବେ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଗଣମାଧ୍ୟମରେ ମତ ଦେଇଛନ୍ତି ଖୋର୍ଦ୍ଧା CTMO। ଏ ସମସ୍ତ ସମସ୍ୟାକୁ ତୁରନ୍ତ ସମାଧାନ କରାନଗଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବହୁତ ଦିନ ପୂର୍ବରୁ ପ୍ରାୟ 5-6 ବର୍ଷ ହେଲା ବି ଏଠାରେ ମେଡ଼ିକାଲକୁ ଡକ୍ଟର ନାହାନ୍ତି। ସେ କମ୍ପାଉଣ୍ଡର ସବୁ ଆଗରୁ ଯାଇକି କ'ଣ କଲେ ମେଡ଼ିକାଲ ଅଳ୍ପ ବହୁତ ଚାଲିଥିଲା। ବର୍ତ୍ତମାନ ମେଡ଼ିକାଲର ଯିଏ ଯାହା ଯେଉଁ ଇଏ ରହିଲେ
ସେ ତାଙ୍କର ତାଙ୍କ କଥା ବୁଝୁଛନ୍ତି, କିନ୍ତୁ ମେଡ଼ିକାଲ ଆଉ ଲୋକମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଅସୁବିଧା, ଏଠିକାର ସମସ୍ୟା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଏଠି ପ୍ରାୟ 10 ଖଣ୍ଡ ଗାଁର ଲୋକମାନେ ଏଠି ଉପକୃତ ହେବାକୁ ଆସନ୍ତି, କିନ୍ତୁ ଆସିଲା ପରେ ସେମାନେ ଡକ୍ଟର ନଥିବାରୁ ପଳାଉଛନ୍ତି। ଯେଉଁ ଡାକ୍ତର ଅଛନ୍ତି ହୋମିଓପାଥି ଡାକ୍ତର, ଯିଏକି ସେ ଆସୁଛନ୍ତି 10ଟାରେ ଯାଉଛନ୍ତି 12ଟାରେ, ପ୍ରାୟ ମଝିରେ 1.5 ଘଣ୍ଟା ରହୁଛି ଡିଫେନ୍ସ। ସେ ଯେଉଁ ଏଠି ନାହିଁ କ୍ୱାର୍ଟର ନାହିଁ, ଆଇଦର ବର୍ତ୍ତମାନ ରୋଡ୍ ଆଗ ବି କଭର କରିଛନ୍ତି, ଲିଜ୍ ଯାଇଛି ହେରି, ସେଇଟାକୁ ସରକାର କିଛି ବୁଝୁନାହାନ୍ତି। ଏଇ ଡାକ୍ତରଖାନା ଉପରେ ଏଇ ପଞ୍ଚାୟତ ଏବଂ ଆଖପାଖ ପଞ୍ଚାୟତର ବହୁତ ଲୋକ ନିର୍ଭରଶୀଳ, ଆଉ ଏହା ଜାତୀୟ ରାଜପଥ କଡ଼ରେ ମଧ୍ୟ ଅବସ୍ଥିତ, ଯାହା ଯେଉଁ ରାଜପଥ ଦୁର୍ଘଟଣା ପ୍ରବଣ ଅଟେ। କିନ୍ତୁ ଦୁଃଖର କଥା, ଏଠାରେ ବହୁତ ଦିନ ଧରି ଡାକ୍ତର ନାହାନ୍ତି, ଆଉ ଯେତେବେଳେ ଆସୁଛନ୍ତି ସେମାନେ ନିୟମିତ ବ୍ୟବଧାନରେ ମଧ୍ୟ ଏଇ ଜାଗା ଛାଡ଼ି ପଳାଉଛନ୍ତି। ଏବେ କ'ଣ ଦାବି କରିବେ? ସେଥିପାଇଁ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏଇ ଡାକ୍ତର ସମସ୍ୟାର ସମାଧାନ କରନ୍ତୁ। ଡାକ୍ତର ଦୁଇ ଜଣ ରହିବା ଦ୍ୱାରା ଜଣେ ନାହାନ୍ତି ଆଉ ଜଣେ ଅଛନ୍ତି, ଆଉ ଆୟୁଷ ସାର୍ ଅଛନ୍ତି, ଏଲୋପାଥ ସାର୍ ନାହାନ୍ତି, ସେମାନେ ସବୁ ଜଏନ୍ କରୁଛନ୍ତି, 2 ମାସ ପରେ PG ପାଇକି ଛାଡ଼ିକି ପଳାଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତ ମେଡ଼ିସିନ ସବୁ ଦେଉଛି, ଲୋକଙ୍କୁ ମେଡ଼ିସିନ ଦିଆହେଉଛି, ଆମର କ୍ୱାର୍ଟର ଆଉ ମେଡ଼ିକାଲ ଘର ହେଲେ ଆମର ଭଲ ହୁଅନ୍ତା। ଗ୍ରାମାଞ୍ଚଳ ଗୁଡ଼ିକରେ କିପରି ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ସେଥିପାଇଁ ସରକାର ଯତ୍ନବାନ ରହିଥିବା ବେଳେ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କଥା କହୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଜାଣତରେ କିମ୍ବା ଅଜାଣତରେ ହେଉ, ଏସବୁ ଯୋଜନା ସଠିକ୍ ରୂପାୟନ ନ ହୋଇ ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ୁଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଢିଆ ପଞ୍ଚାୟତ ମେଲଣା ଗ୍ରାମରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ। ଦେଖିବା ଏହି ରିପୋର୍ଟରୁ। ଘଟଗାଁଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଆଦିବାସୀ ମେଲଣ ଗ୍ରାମରେ ଉପରଢିଆ ପଞ୍ଚାୟତ ଦ୍ୱିତୀୟ ଉପସ୍ୱାସ୍ଥ୍ୟ କେନ୍ଦ୍ର 4 ବର୍ଷ ତଳେ 5 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟରେ ହୋଇଥିବା ଏହି କେନ୍ଦ୍ର ନିର୍ମାଣ ପରେ ସ୍ଥାନୀୟ ଲୋକଙ୍କ ମନରେ ଦେଖାଦେଇଥିବା ଆଶା ଏବେ ମୌଳିବାରେ ଲାଗିଲାଣି। ନିର୍ମାଣ ପରଠାରୁ ଏଠାରେ କୌଣସି ସ୍ୱାସ୍ଥ୍ୟକର୍ମୀ ଯୋଗ ଦେଇନାହାନ୍ତି। ଗ୍ରାମରେ ସ୍ୱାସ୍ଥ୍ୟକେନ୍ଦ୍ର ଥିବା ସତ୍ତ୍ୱେ ସାମାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଗ୍ରାମବାସୀଙ୍କୁ ଖର୍ଚ୍ଚାନ୍ତ ହୋଇ 10 କିଲୋମିଟର ଦୂର ଘଟଗାଁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଲକ୍ଷ ଲକ୍ଷ ବ୍ୟୟରେ ନିର୍ମାଣ ହୋଇଥିବା ଏହି କେନ୍ଦ୍ର କାହା ସ୍ୱାର୍ଥ ପାଇଁ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ସେଇଟା ଆଜ୍ଞା ଘରଟା କିନ୍ତୁ ହେଇଛି NM ଫେନ୍ଏମ୍ ସେଣ୍ଟର ସିନା ହେଲା ଆଜ୍ଞା, ତା ଭିତରେ ଲୋକ ରହିବା କଥା, ଆସିକିରି NM ଖଣ୍ଡେ ରହିବା କଥା, ସେଠି ଆଜି ପର୍ଯ୍ୟନ୍ତ ଡାକ୍ତର ଫାକ୍ତର କିଛି ନାହିଁ, ଖାଲି ମାରୁଲ ଫାରୁଲ ସବୁ ସେଟିଂ ହେଲା, ଏଇ ବର୍ଷ ସେଟିଂ ହେଲା ପରେ ବି ଡାକ୍ତର ଫାକ୍ତର କିଛି ନାହିଁ, ୱାରିଂ ବି ସରିଛି, ଆଉ ଔଷଧପତ୍ର କିଛି ପାଇବାର ନାହିଁ। ସେ ଘଟଗାଁ 8 କିଲୋମିଟର ଗାଡ଼ି ଭଡ଼ା 10 ଟଙ୍କା ଖର୍ଚ୍ଚ କରିକିରି ଗଲେ ଯାଇକିରି ଔଷଧ ଟିକେ ପାଇପାରୁଛୁ, ନହେଲେ ଆଉ ନାହିଁ ଆଜ୍ଞା। ଆଉ 4 ବର୍ଷ ଖଣ୍ଡେ ହେଲାଣି ଆଜ୍ଞା, ଆଉ ସେ ଲୋକ ତ ଆସିକି ଜଏନ୍ କରିଦେଇ ଯାଇଛନ୍ତି, ଆଉ ତ ଦେଖା ନାହିଁ ଆଜ୍ଞା। ଆଉ ଦେହ ଖରାପ ହେଲା ଆଜ୍ଞା, ଯାଉଛୁ ଆମେ ସେ ଘଟଗାଁକୁ ଗାଡ଼ି ଭଡ଼ା କରିକି ଆଉ ଦେଖାଦେଖି କରିକି ଆସୁଛୁ ଆଉ ଆଜ୍ଞା। ବନ୍ଦ ହେବାର ଅସୁବିଧା ହେଉଛି, NM ସେଣ୍ଟର ହେଲା ଦିନରୁ 4 ବର୍ଷ ହେଇଗଲା, 4 ବର୍ଷ ହେଇଗଲା, ଏଠି NM ନାହିଁ, କିଛି ନାହିଁ, ଆଉ ମେଡ଼ିକାଲର କିଏ ଜ୍ୱର ହେଲା ଖାସ ହେଲା ମେଡ଼ିକାଲର ସୁବିଧା ନାହିଁ। ଯାଇ ଘଟଗାଁ ଗାଡ଼ି ଭଡ଼ା ସାରିକି ଯାଉଛୁ, ଭାରି ଅସୁବିଧା ହେଉଛି ସାର୍। NM ଇରେ ଗୋଟେ ପଣ୍ଡାପଡ଼ା କି ନା ଇଏ ଆମର ଗୋଟେ ସୁବିଧା ହୁଅନ୍ତା, ମେଡ଼ିକାଲର ସୁବିଧା କି ଏଇଠି ଔଷଧ ମିଳନ୍ତା, NM ରୁହନ୍ତେ, ଔଷଧ ଥାଆନ୍ତା, ଲୋକମାନେ ଉପକୃତ ହୁଅନ୍ତେ, ଏମିତି ଅସୁବିଧା ଲାଗି ରହିଛି ସାର୍, ଆଉ କ'ଣ କରିବା। ଅନ୍ୟପଟେ ଉପରଢିଆ ପଞ୍ଚାୟତରେ 2 ଉପସ୍ୱାସ୍ଥ୍ୟକେନ୍ଦ୍ର ରହିଥିବା ବେଳେ ଜଣେ ମାତ୍ର ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପାଇ 2 ସେଣ୍ଟରର ଦାୟିତ୍ୱ ତୁଲାଉଛନ୍ତି। ଏଥିସହିତ ମେଲଣ ଗ୍ରାମରେ ହୋଇଥିବା ଉପସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି ସମ୍ପୂର୍ଣ୍ଣ ହୋଇପାରିନାହିଁ, ନିଛାଟିଆ ସ୍ଥାନରେ ପାଚେରୀ ନଥିବା ସହ ବିଦ୍ୟୁତ୍ ସଂଯୋଗ ହୋଇନଥିବା କାରଣରୁ ମହିଳା ସ୍ୱାସ୍ଥ୍ୟକେନ୍ଦ୍ର ସେଠାରେ ରହି କାମ କରିବା ସମ୍ଭବ ନୁହେଁ ବୋଲି ପ୍ରକାଶ କରିଛନ୍ତି। ତେବେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ପରେ କାର୍ଯ୍ୟକ୍ଷମ ହୋଇନଥିବା କାରଣରୁ କୃତ୍ରିମ ଜଙ୍ଗଲ ଓ ଅଳିଆ ଆବର୍ଜନାରେ ପୂରିଗଲାଣି। ତେବେ ସେଣ୍ଟର ନିର୍ମାଣ କରାଯାଇ ଆବଶ୍ୟକ କର୍ମଚାରୀ ନିଯୁକ୍ତି ଦିଆଯାଇନଥିବା ଏଭଳି ଅବସ୍ଥାର କାରଣ ବୋଲି ଘଟଗାଁ ମୁଖ୍ୟ ଚିକିତ୍ସକ କହିଛନ୍ତି। ତାଙ୍କର ସବ୍ସେଣ୍ଟର ହେଲା ଉପରଡିଆ, ଉପରଡିଆରେ ସେ ଘରଟା ନିହାତି ହେବା ଜରୁରୀ ଥିଲା, କିନ୍ତୁ ଏଇଟା ବହୁତ ଦିନ ଆଗରୁ ପ୍ଲାନିଂ ହେଇକି ମେଲାଣ୍ଡଟା ଯେହେତୁ ଟ୍ରାଇବାଲ ବେଲ୍ଟ ଅଛି ସେ ଜାଗାରେ ହେଇଛି, ଏବେ ଆମର NM 2-3 ମାସ ତଳେ ତାକୁ ହ୍ୟାଣ୍ଡ ଓଭର ହେଇଛି। ସେ ଏଠି ଅଫିସ ଫଫିସ କରୁଛି, ଟିକେ ଲୋକାଲିଟି ଠାରୁ ବହୁତ ଦୂରରେ ଥିବାରୁ ଲେଡ଼ିଜ ଆମେ ବାଧ୍ୟ କରିପାରୁନୁ, ତଥାପି ତାକୁ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି ତୁ ଯେମିତି ହେଲେ ଏଠି ରହିବୁ, ସେ ନ ରହିବୁ ତାର ବ୍ୟବସ୍ଥା କରାଯିବ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଉପସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାନ ନିରୂପଣ ତ୍ରୁଟି କିପରି ହେଲା? ପୂର୍ବରୁ ଏଥିପ୍ରତି ଦୃଷ୍ଟି ଦିଆ ନ ଯାଇ ଲକ୍ଷ ଲକ୍ଷ ଟଙ୍କା କାହିଁକି ଖର୍ଚ୍ଚ କରାଗଲା? ଯଦି ଏଭଳି ଅବ୍ୟବସ୍ଥା ଲାଗି ରହିଲେ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ଭୂତ କୋଠରୀରେ ପରିଣତ ହେବା ସୁନିଶ୍ଚିତ ହୋଇପଡ଼ିଛି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।
केन्द्रापड़ा जिला महाकालपड़ा ब्लक देउलपड़ा ग्राम पंचायत अधीनस्थ रामकणी ग्रामर दिलीप राउत घरे गतकाली संध्यारे होइथिला भयावह अग्निकाण्ड। अग्निकाण्ड रे तीन बखरा बासगृह और एक गोटिए गुहाळ संपूर्ण रूपे जळी जाइथिबा बेले समस्त नित्य व्यवहार आसबाबपत्र खाद्य सामग्री और विद्युत सरंजाम आदि निआर कराळ तातिरे पोड़ जाइछि। पाखापाखि 2-3 लाख टंकार संपत्ति निआरे नष्ट होइथिबा ग्रामवासी माने कहिछन्ति। दमकल गाड़ी घटनास्थल में पहुंचा पूर्व ग्रामवासी माने निआ को आयत्त करते क्षतिग्रस्त परिवार को सरकारी सहायता मिलवा नहीं ग्रामवासी माने दाबी करिछन्ति। ଘର ସଞ୍ଜେ ଦେଇଥିଲା ସେ ଫ୍ରିଜ ଥିଲା ଫ୍ରିଜ ପାଖରେ ପ୍ଲାଷ୍ଟିକ କଭର ଥିଲା ସେ କଭର ଯେଉଁ ଲାଗିଲା ନିଆଁ କଭରରେ ନିଆଁ ଲାଗିଲା ସେଟା ଧରିଲା ମଥାନକୁ ମୁଁ ଏକାଟିଆ ମୁଁ ଉଠିଥିଲି ପାଣି ଢାଳୁ ଢାଳୁ ଆଉ ସବୁ ପାଣି ନାହିଁ ବାହାରିଲା କଲି ପୁରା ଗାଁ ଚିଲେଇଲି ପଇ ସବୁ ଲୋକ ଉଠିଆଇଲେ ପାଣି ପକେଇଲେ। ଘରେ କଣ କଣ ସବୁ ଥିଲା ଜିନିଷପତ୍ର ଆସବାବପତ୍ର କଣ ସବୁ ନଷ୍ଟ ହେଇଛି କଣ କହିଲେ? ଫ୍ରିଜ ଥିଲା ଖଟ ଥିଲା ପଲଙ୍ଗ ଥିଲା ଆଲଣ ଥିଲା ଜିନିଷ ଥିଲା ଆଉ ଗାଈ ଗାଈ ଧାନ ଥିଲା ମୁଗ ଥିଲା ଗାଈ ଥିଲା ଗାଈ ତିନୋଟି ଥିଲେ ଆଉ ସବୁ କାହାର ଛେଳି ମେଣ୍ଢା ଘରେ କାହାର ପରିବାରଙ୍କର କିଛି କ୍ଷତି ହେଇଛି କି? ନା ପରିବାର କିଛି କ୍ଷତି ହେଇନି ଗୁହାଳ ପଶିକି ଧୋଇବାକୁ ଯାଉଥିଲି ଗାଈ ଗୁହାଳ କେମିତି ନିଆଁ କେମିତି ଲାଗିଲା କଣ କେମିତି ଲାଗି ଯାଇଛି ମୁଁ ଜାଣିନି ମୁଁ ଆସିଲା ବେଳକୁ ଧୂଆଁ ହଉଛି ଫ୍ରିଜ ଧରି ଲାଗି ଯାଇଛି ନିଆଁ ଫ୍ରିଜ ଜଳୁଛି ଫ୍ରିଜରେ ନିଆଁ ଲାଗିଥିଲା ସେ ସନ୍ଧ୍ୟା ଦେଇଥିଲା ସନ୍ଧ୍ୟା ଦେଇକିରି ପଳେଇ ଯାଇଛି ଘରକୁ ଘରୁ ବାହାରକୁ ପଳେଇ ଯାଇଛି ସେ ଆଉ ଜାଣିନି ସେ କଣ କେମିତି କଣ ଲାଗିଲା ଆମେ ଆସି ଦେଖିଲା ବେଳକୁ ନିଆଁ ଲାଗିଗଲାଣି ଘର ଫାୟାର ଗାଡ଼ିକୁ ପ୍ରଥମେ ଫୋନ କଲୁ ଏତେବେଳେ ଆମେ ଫାୟାର ଗାଡ଼ି ପହଞ୍ଚୁନି ଯୋଜନା ପରେ ଯୋଜନାର ଲମ୍ବା ଧାଡି ଲାଗିଛି। ଜନ୍ମଠାରୁ ମୃତ୍ୟୁ ଯାଏ ସମସ୍ତଙ୍କୁ ଯୋଜନାରେ ବାନ୍ଧି ଦେଇଛନ୍ତି ସରକାର, କିନ୍ତୁ ଏବେ ବି ସରକାରୀ ସହାୟତା ଠାରୁ ଢେର ଦୂରରେ ରହିଛନ୍ତି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାଲିଆ ଗ୍ରାମର ଦିବ୍ୟାଙ୍ଗ ତୁକାରାମ ବାରିକ। ବହୁ ବର୍ଷ ତଳେ ଦାଦନ ଖଟିବାକୁ ଗୁଜରାଟର ପୋରବନ୍ଦରକୁ ଯାଇଥିଲେ ଆଉ ସେଠାରେ ଏକ ଦୁର୍ଘଟଣାରେ ତାଙ୍କର ଗୋଟିଏ ହାତ ଅକାମି ହୋଇଯାଇଥିଲା। ସେବେଠୁ ନିଜ ଗାଁକୁ ଫେରି ଆସିଥିଲେ ତୁକାରାମ। ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଦିବ୍ୟାଙ୍ଗ, ସେମାନଙ୍କୁ ଗୋଟିଏ 2 ବର୍ଷର ଝିଅ ମଧ୍ୟ ରହିଛି। ତେବେ କୌଣସି ମତେ ତୁକାରାମଙ୍କୁ ବିକଳାଙ୍ଗ ଭତ୍ତା ମିଳିଗଲା, କିନ୍ତୁ ସେତିକିରେ 3 ପ୍ରାଣୀ କୁଟୁମ୍ବ ଚଳିବେ ଯା କେତେ କଷ୍ଟକର ତାହା ସମସ୍ତଙ୍କୁ ଜଣା। ପତ୍ନୀ ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା ଏଯାଏ ତାଙ୍କର ଭତ୍ତା ହୋଇପାରିନାହିଁ, ଯାହା ମାଟିଘର 2 ବଖରା ଥିଲା ଦୈବ କପଟ କଲା ଭଳି ଗତ ବର୍ଷରେ ତାହା ବି ଭୁଷୁଡ଼ି ପଡ଼ିଲା। ମୋଟା ଆଜ୍ଞା, ମୋର ଘର ଭାଙ୍ଗି ଯାଇଛେ ଇନ୍ଦ୍ରାଣୀକା, ଆଉ ମୋର ରହିବାଟା ଅଫିସ ଇନ୍ଦିରାବାସ କଲୋନି ମିଳିଲା ଆଜ୍ଞା, ଭଲ ଭାବରେ ହେଇଥିସି। ମୋର ମୋର ପରବନ୍ଧ ଦେଇଥିଲେ ମୋର ଘର ଘର ହାତ ଭାଙ୍ଗି ଯାଇଛେ। ହଁ, ଦାତନ ଦେଇଥିଲି, କିଛି କରିନି ପାରେ ଆଜ୍ଞା ମୁଇଁ। ଆଉ ଏବେ ସ୍କୁଲ ପାଖେ ଅଛେ ଦୋକାନ, 10-15 ଟଙ୍କା କମେଇ ପାରିଛି ଆଜ୍ଞା, ଛୋଟ ଦୋକାନ ଅଛେ, ଏମିତି କରିପାରିଛି ଆଉ କିଛିଟା କରିନି ଆଜ୍ଞା। ଦୋକାନ ରାକ୍ଷ ଆନ 20-30 ରୁପିଆ କମାଲି, ଆଉ ଘର ଘର କିଛି ହେଇନି, କାହା କାହି କଲୋନି ଆନିନି, ଓ ସରକାର କି ତରଫ ସେ ଦେ ତୁ ଅଛା ହେ କିଛି ବି କରିନି ସକନ। ମୋର ଗୋସିଆ ବି ହାଣ୍ଡିକପ୍ ମେ ବି ହାଣ୍ଡିକପ୍ କିଛି କରିନି ସକନ, ବି କହିଛି ନି କରେ, ମେ ବି କହିଛି ନି କରି ସକ। ଭଗବାନ ସରକାର କି ତରଫ ସେ ଏକଠା କଲୋନି ଅଲୋନି ଘର ଦେ ତୁ ଅଛା ହେ। ଆମର ଗାଁର ଯେନ୍ ତୁକାରାମ ବାରିକ ଅଛେ ଆର ତାର ସ୍ତ୍ରୀ ମାନେ 2ଟା ବିକଲାଙ୍ଗନ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟାନ, ଆର୍ ଇମାନଙ୍କର କଲୋନି ବି ନି ହେବାର କି କାର୍ଡ଼ ବି ନେଇନ ଇମାନକେ ଚାଉଲ ମିଲ୍ବାର ଲାଗି, ମାନେ ବଡ଼ା ଅସୁବିଧାନେ ଜୀବନଯାପନ କରୁଛନ୍। ଆମେ ଚାହୁଁଛୁ ଯେ ତାର ଲାଗି ଆମର ଜିଲ୍ଲା ତରଫ ଜିଲ୍ଲା ପ୍ରଶାସନ ଆଉ ପଞ୍ଚାୟତ ତରଫରୁ କିଛି ତାର ଭଲ ମନ୍ଦ ଲାଗି ବ୍ୟବସ୍ଥା ହଉ। ତାଙ୍କର ନାଁ ଯଦି SECC ଲିଷ୍ଟରେ ଅଛି ହେଲେ ତାକୁ SECC ଲିଷ୍ଟରେ ହିଁ ଦିଆଯିବ, ଯଦି ନାହିଁ ମୁଁ ତାକୁ ପର୍ସନାଲି ଦେଖିକରି ବିଜୁ ପକ୍କା ଘର ସ୍ପେଶାଲ ପାଇବା ପାଇଁ କଲେକ୍ଟରଙ୍କୁ ରେଫର କରିବି, ଯେଉଁଟାକି କମିଟିରେ ପାସ୍ ହେବ, ତା ନାଁ ଆସିଲେ ଘର ଦିଆଯିବ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଯାଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।